ଆମର ଯୋଉ ପ୍ରଥମ ଥର ପାଇଁ 51 ନିର୍ବାଚନ ମଣ୍ଡଳୀ ଯୋଉ ଆମର କରାଯାଉଛି ବାଲିଯାତ୍ରା, ଆମର ବାଙ୍କୁଳ କୁଆଖାଇ ନଦୀ ପଠାରେ ଆମର ଷ୍ଟଲ ରଖାହଉଛି, 200-250 ଷ୍ଟଲ ରଖାହଉଛି, ଆମର ସବୁ ରାମଦୋଳି ରଖାହେଇଛି, ତାପରେ ଆମର ବିଭିନ୍ନ ପ୍ରକାର ଆର୍ଟିଷ୍ଟ କଲଚର ଫୋରମ ରଖାହେଇଛି, ଆମର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ ଅଛି, ସ୍ପନ୍ଦନ ଅଛି, ଆମର ମେଲୋଡି ଅର୍କେଷ୍ଟ୍ରା, ଅଲଗା ଅଲଗା ଆର୍ଟିଷ୍ଟ ସବୁ ଆସୁଛନ୍ତି, ବାହାରୁ ଆର୍ଟିଷ୍ଟ ବି, ବମ୍ବେରୁ ଆର୍ଟିଷ୍ଟ ଆସୁଛନ୍ତି, ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାହଉଛି। ଆମର ଯୋଉ ବାଙ୍କୁଳ ଯିଏ ନେତୃତ୍ୱ ଅଛନ୍ତି, ଆମର ବଡ ଭାଇ ଯିଏ କମିଟିର କବିରାଜ ସ୍ୱାଇଁ, କ୍ଷୀରଦ କୁମାର ସ୍ୱାଇଁ, ଆମର ଅଛନ୍ତି ପ୍ରଫୁଲ୍ଲ ସ୍ୱାଇଁ, ଭାଗବତ ମୁଖୀ, ଗନ୍ଧର୍ବ ସାମନ୍ତରାୟ, ବାବୁଲି ସାମନ୍ତରାୟ, ଅନେକ ଅନେକ କର୍ମକର୍ତ୍ତା ମାନେ ଅଛନ୍ତି। ତାଙ୍କ ଜରିଆରେ ବାଙ୍କୁଳାଙ୍କ କମିଟି ଜରିଆରେ ଏଇଟା ପ୍ରଥମ ଥର ବି ବାଲିଯାତ୍ରା କରାଯାଉଛି। ଏଇଟା ମିନିମମ୍ ସେଇ 10ରୁ 12 ଦିନ ଆମର ଚାଲିବ, ତାପରେ ବିଭିନ୍ନ ପରେ ସେଇଟା ପ୍ରଥମ ଥର ବି କରାହଉଛି, କେମିତି ହାଇଲାଇଟ୍ ହବ। ବେଶୀ ମୁଁ ଥ୍ୟାଙ୍କ ଦେବି ମୋ ମିଡ଼ିଆ ଭାଇମାନେ, ଆପଣଙ୍କ ଜରିଆରେ କେମିତି ଆମର ବାଲିଯାତ୍ରା କେମିତି ସୁରୁଖୁରୁରେ ହବ, କେମିତି ଆଉ ଉପରକୁ ହାଇଲାଇଟ୍ ହବ, ଏଇଟା ଆପଣଙ୍କ ଜରିଆରେ ଏତିକି ମୋର ଅନୁରୋଧ। ଏକାମ୍ବର ବାଲିଯାତ୍ରା ହଉଛି ଏକାମ୍ବର ବାସିନ୍ଦା ପାଇଁ, ସେଥିରେ ସମସ୍ତ ଭୁବନେଶ୍ୱର ବାସିନ୍ଦା ବି ଏଥିରେ ସହଯୋଗ କରିବେ, ଭୁବନେଶ୍ୱର ବାସିନ୍ଦାକୁ ଉପଭୋଗ କରିବେ। ଭୁବନେଶ୍ୱରର ଯେଉଁ ଜାଗାଟି ହେଉଛି ବାଲୁଙ୍କେଶ୍ୱର ମନ୍ଦିର ସାମ୍ନାରେ ହେଉଛି ବାଙ୍କୁଳ ନଦୀ ପଠାରେ, ଏଣୁ ବାସୁଭାଇ ପଞ୍ଚାୟତରେ ଏଇଟା ଯାଉଛି। ବାସୁଭାଇ ପଞ୍ଚାୟତର 5ଟି ଯାକ ଗାଁ ଏଥିରେ ସମର୍ଥିତ, ସମସ୍ତେ ମିଳିମିଶି ଆମେ କାମ କରିବୁ। ଆମର ମୁଖ୍ୟ ହେଉଛନ୍ତି ଯିଏ ଏକାମ୍ବର ବିଧାୟକ ହେବେ ସିଏ ହେବେ ସଭାପତି, ଯିଏ ଖୋର୍ଦ୍ଧା ଜିଲ୍ଲାର ସଂସଦ ହେବେ ସିଏ ହେବେ ମୁଖ୍ୟ ଉପଦେଷ୍ଟା, ଆମର 5ଟି ଗାଁର ମୁଖ୍ୟମାନେ ହେବେ ମୁଖ୍ୟ କର୍ମକର୍ତ୍ତା ରହିବେ, ଆଉ ଯେଉଁ 30ରୁ 35 ଗାଁ ଅଛି ସେମାନଙ୍କୁ ଆମେ ସାଥିରେ ନେଇକି ଏ ବାଲିଯାତ୍ରାଟା ସୁଫଳ ଭାଗରେ ସମାପନ କରିବା ପାଇଁକି ଆମେ ସଚେଷ୍ଟା କରୁଛୁ। ଏଣୁ ଏଥିରେ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ରାସ୍ତା, ଟ୍ରାଫିକ ଆଉ ପରିମିଶନ ଏଥିରେ ଆମକୁ ସରକାର ସହଯୋଗ କରୁ। ଏଣୁ ଆମେ ସମସ୍ତେ ମିଳିତ ହୋଇ ଭୁବନେଶ୍ୱରବାସୀ ତାଙ୍କୁ ଆମେ ଉଚିତ ଯେଉଁ କାର୍ଯ୍ୟ ଦେଖାଇବା ସହ ସଂସ୍କୃତିକ କାର୍ଯ୍ୟକ୍ରମ ବାହାର ରାଜ୍ୟରୁ ବି ମଗାଉଛୁ, ଓଡ଼ିଶାରୁ ବି 2ଟା ସାଂସ୍କୃତିକ କାର୍ଯ୍ୟ କରିବେ। 7 ଦିନ ପ୍ରୋଗ୍ରାମ ହବ, 15 ତାରିଖ ଦିନ ବୋଇତ ବନ୍ଦାଣ ସହ ଆପଣମାନେ ଉପସ୍ଥିତ ରହିବେ, ବୋଇତ ବନ୍ଦାଣ ସନ୍ଧ୍ୟା ସକାଳ 7ଟା ସୁଦ୍ଧା ଆରମ୍ଭ ହବ। ଏଣୁ ସମସ୍ତ ମିଡ଼ିଆ ଭାଇ ସହ ଆମେ ଜନସାଧାରଣଙ୍କୁ ଜଣାଉଛୁ, ସମସ୍ତେ ଏହାକୁ ଉପଭୋଗ କରିବା ପାଇଁକି ଆପଣମାନେ ଆସନ୍ତୁ। ଏଠି ଦୋକାନ ବଜାର 30ରୁ ଉର୍ଦ୍ଧ୍ୱ ଦୋକାନ ଖୋଲିବ, ଆଉ ମୀନା ବଜାର ଆସିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ସବୁ ପ୍ରକାର ବ୍ୟବସ୍ଥା, ଆଉ ଏଠି ଯେଉଁ ଟ୍ରାଫିକ ସମସ୍ୟା ନାହିଁ, 5ଟିରୁ 7ଟି ରାସ୍ତା ଅଛି, ହାଇଟେକ୍ରୁ ଗୋଟେ ରାସ୍ତା ଏଠିକି ଅଛି, ମଙ୍ଗରାଜ ପଏଣ୍ଟରୁ କୋରଡ଼କଣ୍ଟା ବା କେଶୁରା ଦେଇକି ଗୋଟେ ରାସ୍ତା ଅଛି, ଆଉ ଆମର ବନ୍ଧଗଡ଼େଇ ଗୋଟେ ରାସ୍ତା ଏଠିକି ଅଛି, ଏଠି ଟଙ୍କପାଣି ରୋଡ଼, ରବିଡେଜି ଦେଇ ଗୋଟେ ରୋଡ଼ ଅଛି, ତାପରେ ନିଙ୍ଗିପୁରରୁ ଗୋଟେ ରୋଡ଼ ଅଛି, ବାଳକାଟି ଦେଇକି ରୋଡ଼ ଅଛି, ବାଲିପାଟଣାରୁ ସିଧା ଆସି ରଙ୍ଗବଜାର ବାହାରିବେ, ବାଲିଅନ୍ତାରୁ ସିଧା ଆସି ରଙ୍ଗବଜାର ବାହାରିବେ। ହଁ, ଭଲ ଭଲ ଆର୍ଟିଷ୍ଟ ଅଛି, ଯୋଉଟାକି ପ୍ରଥମ ଥର ହଉଛି ନିଶ୍ଚିନ୍ତ, ମାନେ ଭୁବନେଶ୍ୱର ବାସିନ୍ଦା କ'ଣ ଓଡ଼ିଶା ବାସିନ୍ଦା ଆସିବା ପାଇଁ ଚେଷ୍ଟା କରୁଛୁ, ଯୋଉ ଆର୍ଟିଷ୍ଟ ଆଣିବୁ ଯାହା ଦେଖିଲା ଭଳିଆ ହବ, ଆପଣମାନେ ଦେଖିବେ।